ଦେଓମାଳୀ ପାହାଡ଼ ସମ୍ପର୍କରେ ଆମେ ପିଲାଦିନୁ ଓଡ଼ିଶାର ସବୁଠୁ ଉଚ୍ଚା ପାହାଡ଼ ବୋଲି ପଢ଼ିଥିଲୁ। ସେ ପାହାଡ଼ ଭିତରକୁ ଆସିବା ଆଜି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ସୁଯୋଗ ମିଳିଲା। ମୁଁ ସର୍ବପ୍ରଥମେ ନିଜକୁ କୃତଜ୍ଞ ମନେ କରୁଛି, ସୌଭାଗ୍ୟଶାଳୀ ମନେ କରୁଛି। ଏକୋଇଶ ନୁହେଁ, ଅଠେଇଶ ଗାଁ ପୁରା, ଇଏ ଓଡ଼ିଶାର ଅଂଶ ବିଶେଷ। ଗୋଟିଏ ସାଙ୍ଗରେ ଓଡ଼ିଶା ଅଛି, ଏଇଟାକୁ ମୁଁ ମୋ ତରଫରୁ ସମର୍ଥନ ଜଣାଇବା ପାଇଁ ଆଜି ପଟିଆ ଗାଁକୁ ଆସିଛି। ଏ ଅଞ୍ଚଳ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶା ସୀମା ଭିତରେ ରହିବ।